କବି ଶ୍ରୀ ରମାକାନ୍ତ ରଥଙ୍କ ରଚିତ କବିତା ପୁସ୍ତକ ଶ୍ରୀରାଧାର କବିତା 5। ସଭିଏଁ ଶୁଣିଲେ ତୁମ ବଂଶୀସ୍ୱର, ସଭିଏଁ ଭାବିଲେ ତମେ ତାଙ୍କୁ ଡାକ ନାଁ ଧରି। ସଭିଏଁ ପିନ୍ଧିଲେ ନିଜ ଚାହିଦାର ଆୟ ଅଳଙ୍କାର, ଝଲମଲ ପାଟ ପୀତାମ୍ବରୀ। ଗଭାରେ ଖଞ୍ଜିଲେ ଫୁଲ, କପାଳେ ଛାତିରେ ଚନ୍ଦନରେ କେତେ ଚିତ୍ର କଲେ। ଆଖିରେ କଜ୍ଜଳ ପିନ୍ଧି ଦେହ ମହକାଇ ନିଜର ଆକାର ସବୁ ନିରାକାର ନାଗର ତମର ନିକାଞ୍ଚନ କୋଳେ ସମର୍ପିଲେ। ତମର ଚେହେରା ନାହିଁ, ତମେ ରାତି ପରି ଲିଭାଉଛ ସବୁ ବାଟ ଯିବା ଆସିବାର। ମୋ ଛଡ଼ା, ମୋ ଛଡ଼ା କିଏ ସେ ବୁଝେ ତମେ କି ଅଧୈର୍ଯ୍ୟ, ତମେ ପୁଣି କେଡ଼େ ଶୋକାତୁର। ସାଙ୍ଗରେ ନ ଆଣି କିଛି ମୁଁ ଆସିଛି, ତେଣୁ ତମକୁ ଛୁଇଁବି ନାହିଁ କି ଦେଖିବି ନାହିଁ। ମୁଁ ଜାଣିପାରିବି ନାହିଁ କେଉଁମାନେ ଶୋଇ ସାରିଲେଣି, କେଉଁମାନେ ରହିଛନ୍ତି ଚାହିଁ। ତମେ ଯେବେ ବନ୍ଦ କର ବଂଶୀ ବଜାଇବା, ତମ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ପରେ ଶୁଦ୍ଧ ନିଶବ୍ଦତା ପରି ପ୍ରତ୍ୟେକ ଥର ମୁଁ ଆସେ ତମ ନିଶବ୍ଦ ଡାକରେ। ତମେ ଯେବେ ବନ୍ଦ କର ବଂଶୀ ବଜାଇବା, ତମ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ପରେ ଶୁଦ୍ଧ ନିଶବ୍ଦତା ପରି ପ୍ରତ୍ୟେକ ଥର ମୁଁ ଆସେ ତମ ନିଶବ୍ଦ ଡାକରେ। ମୁଁ ଜାଣେ, ମୁଁ ଜାଣେ ଫେରିବି ଆଜି ରାତି ସରିଗଲେ ପୁଣି ମୋ ଘରକୁ ଆଉ ପୁଣି ମୋ ମୃତ୍ୟୁକୁ। ମୁଁ କିନ୍ତୁ ଆସିବି କାଲି ରାତିରେ, ତାପରେ ପ୍ରତ୍ୟେକ ରାତିରେ ଫେରି ତମରି ପାଖକୁ ଆସୁଥିବି, ଯେପର୍ଯ୍ୟନ୍ତ ମୋ ବିବସ୍ତ୍ର ଦେହ ଆଉ ଯାଇ ନେଇନାହିଁ ମୋ ଜୀବନ କାଳ ଓ ତମ ଜୀବନ କାଳ ଅନ୍ତ ହେବା ପରେ, ଯେପର୍ଯ୍ୟନ୍ତ ମୁଁ ନିଶ୍ଚିହ୍ନ ହୋଇଯାଇନାହିଁ ପୁରାପୁରି ତମ ଶୂନ୍ୟତାରେ। ମୁଁ ଜାଣେ, ମୁଁ ଜାଣେ ଫେରିବି ଆଜି ରାତି ସରିଗଲେ ପୁଣି ମୋ ଘରକୁ ଆଉ ପୁଣି ମୋ ମୃତ୍ୟୁକୁ। ମୁଁ କିନ୍ତୁ ଆସିବି କାଲି ରାତିରେ, ତାପରେ ପ୍ରତ୍ୟେକ ରାତିରେ ଫେରି ତମରି ପାଖକୁ ଆସୁଥିବି, ଯେପର୍ଯ୍ୟନ୍ତ ମୋ ବିବସ୍ତ୍ର ଦେହ ଆଉ ଯାଇ ନେଇନାହିଁ ମୋ ଜୀବନ କାଳ ଓ ତମ ଜୀବନ କାଳ ଅନ୍ତ ହେବା ପରେ, ଯେପର୍ଯ୍ୟନ୍ତ ମୁଁ ନିଶ୍ଚିହ୍ନ ହୋଇଯାଇନାହିଁ ପୁରାପୁରି ତମ ଶୂନ୍ୟତାରେ, ପୁରାପୁରି ତମ ଶୂନ୍ୟତାରେ।